ଆମ ଆଶିଷ ଆଜି ପଖାଳ ଖାଇବ ବାବୁ, ପଖାଳ ଖାଇବ? ତମେ କଣ କରୁଛ? ବାଇଗଣ ଚକଟା? ହଁ ବାଇଗଣ ଚକଟା ହଉଛି ବାବା। ପଖାଳ ସାଙ୍ଗକୁ ବାଇଗଣ ଚକଟା ଆଉ ଲଙ୍କା ପୋଡ଼ା ନା ଭଜା? କଣ ଲୁଣ ଧରଣ ପକେଇବ? କାଇଁ ତୁ ଚୁଡ଼ା ଭଜା କାଇଁ ଖାଉଛୁ? ପଖାଳ ଖାଉନୁ? ଥଣ୍ଡା ହେଇଯିବ ସେଇଲାଗି ଚୁଡ଼ା ଭଜା। ଆଚ୍ଛା ଆଚ୍ଛା ଆଚ୍ଛା, ପଖାଳ ଟାଇମ୍ରେ ଚୁଡ଼ା ଭଜା ଖାଉଛୁ ନା? ଆମ ଆଶିଷ ପୁରା ପଖାଳ ଧରିକି ବସିଲେଣି ଆଉ। ଆମ ପୁଅ ପୁରା ଆଶିଷ ପୁରା ପଖାଳ ଧରିକି ବସିଲେଣି। ଦେଖନ୍ତୁ ଆଜ୍ଞା, ଆମର ପଖାଳ ଭାତ ଦେଖନ୍ତୁ। କଣ ଆଉ କିଛି ଦେଇନାହାନ୍ତି? ଖାଲି ଭାତ ଆମର ଖାଇବୁ। ଦେଖ କଣ ଦେଇଛନ୍ତି ପଖାଳ ସାଙ୍ଗକୁ, କଲରା ଆଳୁ ମସଲା ଦିଆହେଇଛି ଆଉ ବାଇଗଣ ଆଳୁ ଚକଟା, ଏ ବାଇଗଣ ପିଆଜ ଚକଟା ହେଇଛି, କୋବି କଷା। ପଖାଳ ଖାଇବା ଆସନ୍ତୁ ପ୍ରବଳ।